କିଏ କହିଲା ହୋଟେଲ ରୁମ୍ ଭିତରେ ଚାଲିଥିଲା ଡ୍ରିଙ୍କ୍ସ, ସିଗାରେଟ ଟଣା ଆଉ ଦେହ ସୁଖର ମଜା। ଭିଡ଼ିଓରେ ଥିଲେ 3 ଟୋକାକୁ 2 ଟୋକି ବେଡ୍ ଉପରେ ବିଭିନ୍ନ ଢଙ୍ଗରେ ଶୋଇପଡ଼ି କେମିତି କଲେ ଟୋକିକୁ ମଜା ଲାଗିବ, ନିଶା ସେବନ କରି ପେଲିଲେ ଆହୁରି ମଜା ଲାଗିବ, ନିଜକୁ ମହାନ ରାଣୀ ଭାବି ଭାଷଣ ବାଜି ମାରୁଛି ଏହି ଟୋକି ଜଣକ। ଆଉ ଟୋକାମାନେ ବସି ଏହି ଗିଲିଗିଲିଆ ଅଳିଆ କଥା ଶୁଣିବାର ମଜା ନେଉଛନ୍ତି। ଦିନରେ ଏମାନେ ଟିଭି ସିରିଏଲରେ କାମ କରନ୍ତି, ଆଉ ରାତି ହେଲେ ଟୋକାଙ୍କୁ ଧରି ବିଭିନ୍ନ ପୋଜରେ ସେକ୍ସ କରିବାକୁ କୁହନ୍ତି। ଦେହ ସୁଖ ସହିତ ଏମାନେ ନିଶାଖୋର ରାତିକୁ ରଙ୍ଗୀନ କରିଥାନ୍ତି। ସେକ୍ସି ଡ୍ରେସ୍ ପିନ୍ଧି ଟୋକାଙ୍କୁ ପଟେଇଥାନ୍ତି। ଯିଏ ପଟିଲା ତାକୁ ହୋଟେଲକୁ ଆଣି ତା ସହିତ ମତୁଆଲା ହୋଇ ଦେହ ସୁଖର ମଜା ନେଇ ପଇସା ଶୋଷିଥାନ୍ତି। ଟୋକାଙ୍କ ପାଖରୁ ପଇସା ସରିଗଲେ ତାଙ୍କୁ ଗାଳିଗୁଲଜ କରି ବିଦା କରିଦିଅନ୍ତି। ଏହିସବୁ କାର୍ଯ୍ୟ ଦିନେ ଚାଲୁଥିବା ବେଳେ ତାଙ୍କ ଭିତରୁ ଜଣେ ଯୁବତୀ ଏହିସବୁ ଦୃଶ୍ୟକୁ ନିଜ ମୋବାଇଲରେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିଦେଲା। ତାପରେ ଯାଇ ଏହି ଯୁବତୀମାନଙ୍କର କଳା କାରନାମା ପଦାକୁ ଆସିଲା। ତାପରେ ଏମାନଙ୍କ ଦୃଶ୍ୟକୁ ଦେଖିସାରିବା ପରେ ଭୁବନେଶ୍ୱରରେ ଏକ ଘରୋଇ ଟିଭି ଚ୍ୟାନେଲରେ ମେଗା ଶୋରେ କାମ କରୁଥିବା ଏହି ପିଲାମାନଙ୍କୁ ବାହାର କରିଦେଇଥିବା ସୂଚନା ମିଳିଛି। ଏଭଳି ଚରିତ୍ରର ପିଲାମାନେ ନିଜେ ତ ଯାହା ବର୍ବାଦ ହେଉଛନ୍ତି, ବହୁତ ଭଲ ପିଲାମାନଙ୍କୁ ମଧ୍ୟ ଏମାନେ ଅବାଟକୁ ନେଇ ଆସୁଛନ୍ତି। ଏହିଭଳି ପିଲାଙ୍କଠାରୁ ଦୂରେଇ ରୁହନ୍ତୁ, ନଚେତ୍ ପସ୍ତେଇବେ। ଏହିଭଳି ଚଟାପଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।